ଦେଖନ୍ତୁ ଭୁବନେଶ୍ୱର ରାସ୍ତା କେତେ ଖତରା ମଝିରେ ଗୋଟେ ଗାଡ଼ ହେଇଯାଇଛି ତା ଦେହରେ କେତେ ଗାଡ଼ି ପଡ଼ିଯାଉଛନ୍ତି ବେଶୀ କରି ସ୍କୁଟି ବାଲା ଓଲଟି ପଡ଼ୁଛନ୍ତି ଦେଖନ୍ତୁ ଭାରି ଅସୁବିଧା ହେଉଛି ରାସ୍ତାରେ ଯିବା ପାଇଁ ପଇଲା ବାଇକ୍ ବାଲା ଦୁଇଟା ପଡ଼ିଥିଲେ କାଲି ବର୍ଷା ପାଣିରେ ଏ ଖାଲ ଭିତରେ ଆଉ ଏଇଟା କାହାକୁ ଦେଖାଯାଉନି ରୋଡ୍ ଟ୍ୟାକ୍ସ ନେଉଛନ୍ତି ଗାଡ଼ି ଗୋଟେ ବାହାର କଲେ ରୋଡ୍ ଟ୍ୟାକ୍ସ ନେଇକି ଆମକୁ ଗାଡ଼ି ଦଉଛ କିଏ କହିଲା ଆଉ ତାର ଲୋକଙ୍କ ଉପରେ ବି ପାଣି ଛିଟକୁଛି ହଁ ଏସବୁ ଭଲ କଥା ନୁହେଁ ଏସବୁ ଦେଖିବା କଥା ଆପଣମାନେ ସବୁ